అలాగా ଜଗନ୍ନାଥ ମହାପ୍ରଭୁ ଦେବେନ୍ଦ୍ର ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଦେଖିବା ବ୍ରେଡ କେମିତି ବନା ହଉଛି। ମଇଦା ପକେଇଦବା 10 କେଜି ଗୋଟେ ଥର 10 କେଜି ଯିବ। ଆଉ ଗୋଟେ ଥର କରିବା 10 କେଜି ଅଥର ମଇଦା 20 କେଜି ମଇଦାକୁ 5 କେଜି ଚିନି। ତାପରେ ମଇଦା ହେଇଗଲା ପରେ ଚିନି ପକେଇଦବା ଏବେ। ଚିନି ପରେ ଆସିବ ସଲ୍ଟ ମାନେ ଲୁଣ ଆସିବ। ଲୁଣ ଟିକେ ପକେଇଦବା। ଲୁଣ 200 ଗ୍ରାମ ପକେଇବା। ମାନେ ସବୁ ଯାକ କାଣ୍ଟ ହିସାବ ହବ। କାଣ୍ଟ ହିସାବରେ କାଣ୍ଟ ଉପରୁ ପଡିବ। ଲୁଣ ପଡିଲେ ଲୁଣ ପରେ ଇଷ୍ଟ ପଡିବ। ଇଷ୍ଟ ପକେଇଦବା। ଇଷ୍ଟ ବି ସେମ୍ 200 ଗ୍ରାମ ଆଗ। ମାନେ କେଜି କି 10 ଗ୍ରାମ। 20 କେଜି ମଇଦା ପକେଇছে 20 କେଜି 200 ଗ୍ରାମ ପକେଇଦବା ଇଷ୍ଟ। ଇଷ୍ଟ ପକେଇଲେ ଆମ ରେଜିଂ ଆସିବ। ଇଷ୍ଟ ପରେ ଆମର ଆସିବ ବ୍ରେଡ ଇମ୍ପ୍ରୁଭ ମାନେ ବ୍ରେଡ ଟା ଭଲ ଭାବରେ ଇମ୍ପ୍ରୁଭ କରିଦବ। ଭଲ ଫୁଲେଇକିରି ବ୍ରେଡ ପରେ ପକେଇଦବା ଅଏଲ। ଅଏଲ ପକେଇଲେ ଅଏଲ ଭଲ ଭାବରେ ମିକ୍ସିଂ କରିବ। ଅଏଲ ହେଇଗଲା ପରେ ପାଣି ଗୋଟେ ପକେଇଦବା ଗୋଟେ 10 ମଗ ପକେଇଦବା ଡକ୍ଟର। ହେଇଲା ପରେ ମିଶେଇଦବା ସବୁ ମସନକୁ ଅନ୍ କରିକିରି। ତାପରେ ମିକ୍ସିଂ କରିବ ବଡ। A few moments later. ତାପରେ କିଛି ସମୟ ପରେ ମିକ୍ସିଂ ହେଇଗଲା ପରେ ମିକ୍ସିଂ ହେଇଗଲା କେତେ ସମୟ ପରେ ଟିକେ ଚେକ୍ କରିଦବା ହେଇଛି ନାଇଁ ଖାଲି। ଦେଖିଲା ପରେ ଜଣା ପଡିଲେ ହେଇନା ଆଉ ଟିକେ ଟାଇମ ଲାଗିବ। ଟାଇମ ଲାଗିଲା ଭିତରେ ଆଉ ଟିକେ ଉପରଟା ରଖିଦବା ବ୍ରେଡ ଛାଞ୍ଚ ଯାକ। ଏ ଛାଞ୍ଚରେ ପକେଇଲେ ଛାଞ୍ଚ ହିସାବରେ ଆସିବ। ଗୋଟେ ଗୋଟେ କରି ଉପରେ ରଖିଦବା ହେଇଗଲା ରେଡି। 2 hours later. ଚେକିଂ କଲା ପରେ ହେଇଗଲା ବ୍ରେଡ ଗୋଟେ କାଢିକି ଉପରେ ରଖିବା। ଆମ ମିସ୍ତ୍ରୀ ଅଭେଦ ହେଇଯିବ ଦେଖ ହାତରେ କେମିତି କାଢୁ ପୁରା ମାନେ ମସିନ ଅନ୍ ଉପରେ କାଢି ଦଉଛି। ତାପରେ 300 ଗ୍ରାମ ଛିଡେଦବା। 300 ଗ୍ରାମ ଛିଡେଦେଲା ତାକୁ ଗୋଟେ ସେପ୍ ଦବ। ତାକୁ ରାଉଣ୍ଡ ରାଉଣ୍ଡ ବାଡେଇକିରି ଟମ୍ ବମ୍ ବମ୍ ବାଡେଇକିରି ଏମିତି ସାଇଜ ରଖିଦବା ଭିତରେ ମାରିଦବା। ତା ଆଉ ଗୋଟେ ବନ ପକେଇବା 200 ଗ୍ରାମ ଛିଡେଇକି ରାଉଣ୍ଡ ବନା। ରାଉଣ୍ଡ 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 କରିକି ବନା ଗୋଟେ ରାଉଣ୍ଡ ବନେଇ। ବନ ସବୁ ସରିଲା ପରେ ସବୁ ଯାକ ସାଇଜ ଠାକୁମାରେ ରଖିଦବା। 2 hours later. 2 ଘଣ୍ଟା ପରେ ଦେଖିଲା ପରେ ବ୍ରେଡ ବି ରେଜିଂ ବାହାରିଲା। ରେଡ ସେ ଟିକେ ଟିକେ ରଖା ହେଇଛି ଉପରେ ରଖିଲେ ଲାଗିଯିବ ବୋଲି। ଏଇଟା ବ୍ରେଡ ଆଉ ଟିକେ ଅଛି ଏଠି। ତାପରେ A few moments later. ହେଇଗଲା ସବୁ ଜାଗା ଆଇଟମ ଆଣିକି ଏକାନି ଘରେ ରଖିଦେଲି ଥଣ୍ଡା ହବ ବୋଲିକିରି। ତା ଆମେ ଦେଖିଲା ବ୍ରେଡ ବି ହେଇଗଲା। ବ୍ରେଡ ହେଇଗଲା। ବାଇ ବାଇ ଟେକ୍ କେୟାର।